ମାର୍ସା ଏଇ ଯୋଉ ମହାକାଳପଡ଼ା ବ୍ଲକ ଆଜି ଯାଇଥିଲୁ 12ଟା ବେଳେ। ଆମେ 4ଗୋଟି ପଞ୍ଚାୟତର ବାରଡାଙ୍ଗ, ଟିକରପଙ୍ଗା, ଆମ ତିଖିରି ଏବଂ ଆମ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଯିଏ ଅଛନ୍ତି ବିଜୟ ଶୁକ୍ଲା, ସେ ବି ଯାଇଥିଲେ। ଆମ ପଞ୍ଚାୟତରେ ଯେଉଁ କାମ ଫାମ ସବୁ ହେଇଛି ତାକୁ ବିଡ଼ିଓ ବିଲ୍ କରୁନାହାନ୍ତି। ସବୁ ପଞ୍ଚାୟତରେ ଯେମିତି ପାଖାପାଖି ହେଉଛି। ଯେତେବେଳେ ପ୍ରଶାସନ ବିରୁଦ୍ଧରେ ମୁଁ ଆବାଜ ଉଠେଇଥିଲି, ତାପରେ ମୋତେ ଏମଏଲଏଙ୍କ ନିର୍ଦ୍ଦେଶରେ ମୋ ବିଲ୍ ଫିଲ୍ ବନ୍ଦ କରାହେଇଥିଲା। ଆମେ ରିଟିନ୍ ଆକାରରେ ଲେଖିକି ନେଇକି ଯାଇଥିଲୁ କି ଆପଣ କାହିଁକି ଆମ ପଞ୍ଚାୟତରେ ବିଲ୍ ଫିଲ୍ ବନ୍ଦ ରଖିଛନ୍ତି। ସେ ସମୟରେ ମୁଁ ମୋ ଭାଇକି ଦେଇଥିଲି, ମୋବାଇଲରେ ଭିଡ଼ିଓ କରୁଥିଲା। ହଠାତ୍ କିଛି ବିଜେପିର କର୍ମୀମାନେ ଆସିଥିଲେ, ବିଧାୟକଙ୍କ ଯେଉଁ ଲୋକ ପ୍ରଶାନ୍ତ ସେଠୀ ଆଉ ରୋହିତ, ଅନ୍ୟମାନଙ୍କୁ ମୁଁ ନାଁ ଜାଣିନି କିନ୍ତୁ ଦେଖିଲେ ଚିହ୍ନି ପାରିବି। ମୋତେ ବହୁତ ଖରାପ ଭାଷାରେ ଗାଳି ଗୁଲଜ କରିଥିଲେ କି ତୁ ବେଶିଆ କାମ କରୁଛୁ, ତମକୁ ଉଠେଇ ନେଇକି ରେପ୍ କରିଦେବୁ ଛବିରାଣୀ ଭଳିଆ ଆଉ ମାରିଦେବୁ, ତମେ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଯାଉଛ, କାହିଁ ଏଠି ଭିଡ଼ିଓ ବନାଉଛ। ତାଙ୍କ ସହିତ ବହୁତ ଯୁକ୍ତିତର୍କ ହେଇଥିଲା। ଆଉ କିଛି ନ ପାଇକି ମୋବାଇଲରେ ଫେସବୁକରେ ଲାଇଭ୍ ଭିଡ଼ିଓ କରିଥିଲି। ସେଠି ମହାକାଳପଡ଼ାର 2 3 ଜଣ ଷ୍ଟାଫ୍ ଆସି ପହଞ୍ଚି ମୋତେ ମୋ ମୋବାଇଲ ମାଗିଲେ। ମୁଁ ତାଙ୍କୁ ପଚାରିଲି, ମୁଁ ମୋବାଇଲ ଆପଣଙ୍କୁ କାହିଁକି ଦେବି? ମୋତେ ବାରମ୍ବାର କହିଲା ପରେ ତା ଉତ୍ତର ବି ନଥିଲା ତାଙ୍କ ପାଖରେ। ତାଙ୍କ ସାମ୍ନାରେ ବି ମୋତେ ବହୁତ ଖରାପ କରି ଧମକ ଦେଇଛନ୍ତି ଆଉ ବହୁତ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଛନ୍ତି। ମୋ ମୋବାଇଲ ବି ଛଡ଼େଇ ନେଇଯାଇଛନ୍ତି। ତାପରେ ଆଇଏଏସ୍ ଆସିଲେ। ଆଇଏଏସ୍ ଆସିଲା ପରେ ମୋ ଭାଇକି ନେଇଗଲେ ଗୋଟେ ଗାଡ଼ିରେ। ତାପରେ ମୋତେ ଯେତେବେଳେ ନେଇଗଲେ, ମୋ ମୋବାଇଲ କି 3 ଜଣ ଲେଡ଼ି କନଷ୍ଟେବଳ ଛଡ଼େଇଲେ। ଯେତେବେଳେ ମୁଁ ମୋବାଇଲଟାକୁ ଛଡ଼ା ପଡ଼ା ମୋ ସହିତ କରିଛନ୍ତି, ମୁଁ ମୋବାଇଲ ନ ଦେଇଛି, ମୋ ଛାତିରେ ବିଧା ମାରିଛନ୍ତି, ମୋ ପିଠିରେ ବିଧା ମାରିଛନ୍ତି, ମୋ ହାତ ଫାତ ଚୁଟି ଫୁଟି ଟାଣି ମୋତେ ମାରିଛନ୍ତି। ମହାକାଳପଡ଼ା ବ୍ଲକ କତରୁ ମହାକାଳପଡ଼ା ଥାନା ପର୍ଯ୍ୟନ୍ତ ଯେତିକି ବାଟ ମୋତେ ବହୁତ ଟର୍ଚର କରିଛନ୍ତି। ସେଠି ଗଲା ପରେ ଆଇଆଇସି ମୋତେ ବହୁତ ଖରାପ କରି ମୋ କ୍ୟାରେକ୍ଟରକୁ ନେଇକି ଖରାପ ଭାଷା କହିଲେ। ତାପରେ କହିଲେ, ବିଧାୟକଙ୍କ ବିରୁଦ୍ଧରେ ଯାଉଛ କାହିଁକି, ତମେ ହଇରାଣ ହବ, ଭଲ ମନ୍ଦ କରିବ। ତାପରେ ମୋତେ ଘର ଲୋକଙ୍କ ସହିତ କଥା ବି କରିଦେଲେନି। ମୋ ମୋବାଇଲ ଫୋବାଇଲ ଛାଡ଼ି ନେଇଗଲେ। ମୋ ପାଖକୁ ଯିଏ ଆସୁଥିଲେ ଦେଖା କରିବାକୁ, ତାଙ୍କୁ ବି ଦେଖା କରିଦେଲେନି।